Hello everyone, welcome back to Chandan Tutorial। ତ ଆପଣମାନେ ଜାଣିଯାଇଥିବେ ପୂର୍ବ ଭିଡ଼ିଓରୁ କି 7 ତାରିଖରୁ ଖୋଲିବ ଅଷ୍ଟମରୁ ମହାବିଦ୍ୟାଳୟ। ତ ସେଇ ବିଷୟରେ ମୁଁ ଆଜି ଡିଟେଲ୍ସରେ କହିବି। ତ ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ଆପଣମାନେ ଏବେ ବି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ କରୁଥିବା ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସପ୍ତମରୁ ଖୋଲିବ ଅଷ୍ଟମରୁ ମହାବିଦ୍ୟାଳୟ। ଆପଣମାନେ କାଲି ହିଁ ଜାଣିଯାଇଥିବେ, 14ରୁ ବିଦ୍ୟାଳୟ ଯିବେ ଏଲ୍ କେ ଜିରୁ ସପ୍ତମ ପିଲା। ତ ଏଠାରୁ ତ ନିଶ୍ଚିତ ଭାବେ ଆପଣମାନେ କିଛି ବୁଝି ପଡ଼ୁଥିବେ। ସପ୍ତମରୁ, 7ରୁ, ସରି, 7 ତାରିଖରୁ ଖୋଲିବ ଅଷ୍ଟମ, ନବମ, ଦଶମ, +2, +3, PG, other ITI, diploma, technical institute ସବୁ ଖୋଲିଯିବ। ତ ରାଜ୍ୟର ଅଷ୍ଟମରୁ ଉର୍ଦ୍ଧ୍ୱ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ, ମହାବିଦ୍ୟାଳୟ, ବୃତ୍ତିଗତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ଶ୍ରେଣୀଗୃହ ପାଠପଢ଼ା ଆସନ୍ତା 7 ତାରିଖରୁ, ମାନେ ସୋମବାର ଠାରୁ ଆରମ୍ଭ ହେବ। ସେହିପରି କିଣ୍ଡର ଗାର୍ଟେନ୍, କେଜିରୁ ସପ୍ତମ ଶ୍ରେଣୀ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ଫେବୃଆରୀ 14 ତାରିଖରୁ ଆରମ୍ଭ ହେବ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରାବାସ ମଧ୍ୟ 7 ତାରିଖରୁ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ତ 7ରୁ ଖୋଲିବ ଅଷ୍ଟମରୁ ତୁମର ମହାବିଦ୍ୟାଳୟ, +2, +3, PG, ITI, diploma ସବୁ କିଛି ଖୋଲିବ। ତା ସହିତ ତୁମର ହଷ୍ଟେଲ ବି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏନେଇ ଗୁରୁବାର ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କରିଛନ୍ତି। ପିଲାମାନେ ଚାହିଁଲେ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ। ତ ଯେହେତୁ ଅମିକ୍ରନ୍ର ଭୟ ଏବେ ଯାଏଁ ବି ଯାଇନାହିଁ, ତ ଯେଉଁମାନଙ୍କର ପସନ୍ଦ ଯଦି ଅନଲାଇନ୍ରେ କରିବେ ଆଉ ଯେଉଁମାନଙ୍କର ପସନ୍ଦ ଅଫଲାଇନ୍ କରିବେ, ସେମାନେ ଅଫଲାଇନ୍ କରିବେ ଆଉ ଅନଲାଇନ୍ ବି କରିପାରିବେ। ତ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକ 10 ଜାନୁଆରୀ ପୂର୍ବରୁ ଆସିଥିବା ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ଗ୍ରହଣ କରିପାରିବେ ବୋଲି ଗୁରୁବାର ସ୍ୱତନ୍ତ୍ର ରିଲିଫ୍ ଆୟୁକ୍ତଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକାରେ କୁହାଯାଇଛି। କେଜିରୁ ନବମ ଏବଂ ଏକାଦଶରୁ ଦ୍ୱାଦଶ ପିଲାଙ୍କ ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ସହ ଦଶମ, ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଯଥାବିଧ କରାଯିବ। ତ କେଜିରୁ ନବମ ଏବଂ ଏକାଦଶ ଓ ଦ୍ୱାଦଶ ପିଲାମାନଙ୍କର, ମାନେ ସମସ୍ତଙ୍କର ପରୀକ୍ଷା ହେବ। କେଜି ଠାରୁ ବି ଏବେ ପରୀକ୍ଷା ହେବ। ଯେଉଁମାନଙ୍କର ପରୀକ୍ଷା ହେଉନଥିଲା, ମାନେ ଏଲ୍ କେ ଜି ଟୁ ବି ପରୀକ୍ଷା ହେଉନଥିଲା, 2 ବର୍ଷ ଧରି ଯେଉଁମାନେ ସ୍କୁଲ ଯାଉନଥିଲେ, ସେମାନେ ବି ପରୀକ୍ଷା ଦେବେ ଏବଂ ନବମ, ଦଶମ, ଏକାଦଶ ପିଲାମାନଙ୍କର ବି ପରୀକ୍ଷା ହେବ। ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ନିଶ୍ଚିତ ଭାବରେ ହେବ, କନଫର୍ମ ହେବ ଏଇଟା। ବିଦ୍ୟାଳୟଗୁଡ଼ିକ ଚାହିଁଲେ ପିଲାମାନଙ୍କ ପାଠ୍ୟକ୍ରମକୁ ଶେଷ କରିବା ପାଇଁ ଗ୍ରୀଷ୍ମ ଅବକାଶର ଅବଧି ହ୍ରାସ କରିପାରିବେ। ଯଦି ଏଇଟା ଏବେ, ସେତେବେଳେ କ'ଣ ହେଉଥିଲା ନା ସରକାର ନିଷ୍ପତ୍ତି ନେଉଥିଲେ କି ଏଇ ତାରିଖରୁ ଛୁଟି ହେଉଥିଲା ସବୁ ସ୍କୁଲ କଲେଜ। କିନ୍ତୁ ଏବେ କ'ଣ ହେବ ନା ବିଦ୍ୟାଳୟ ନେବ ନିଷ୍ପତ୍ତି ଯେ ପିଲାମାନଙ୍କର କୋର୍ସକୁ ଯଦି ସରିନି, ପିଲାମାନଙ୍କର କୋର୍ସ ସରିନି, ତାହେଲେ ବିଦ୍ୟାଳୟ ଖରା ଛୁଟି କମ୍ କରିପାରିବ। କରୋନା ମାର୍ଗଦର୍ଶିକା ମଧ୍ୟରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଓ ଛାତ୍ରାବାସ ଖୋଲିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ତ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି କି 7ରୁ ଖୋଲିବ ଅଷ୍ଟମରୁ ମହାବିଦ୍ୟାଳୟ ଏବଂ 14ରୁ ଏଲ୍ କେ ଜିରୁ ସେଭେନ୍ଥ, ସପ୍ତମ ଯାଏଁ ଖୋଲାଯିବ। ତ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଭାବୁଛନ୍ତି କି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ଜଲ୍ଦି ଜଲ୍ଦି ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଯଦି ଏବେ ବି ଆପଣମାନେ ମୋ ଚ୍ୟାନେଲ୍ ନୁହଁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।